ନମସ୍କାର, ମୁଁ ସୁଭାଷ। ଆପଣ ଦେଖୁଛନ୍ତି ଓଡ଼ିଆ ମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଥିରେ ଆମେ 2 ବାଇ 2ର ଟାଇଲ୍ସ ଲଗାଇଛୁ ଏବଂ ଇପକ୍ସି ଫିଲିଂ କରିଛୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଇପକ୍ସି ଫିଲିଂ କରାଯାଏ ଏବଂ ଏହାର ରେଟ୍ କେତେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଇଏ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ରୁଫ୍ର, ଏଇଟା ଆପଣଙ୍କର କିଲିକିଆ ଗ୍ରାଉଟ୍ ଅଛି ଗ୍ରୀନ୍ କଲର୍ର। ଦେଖନ୍ତୁ, ଏହାର MRP ପାଖାପାଖି 1200 ଟଙ୍କା ରହୁଛି। ଏଇଟା ରେଡ଼ି ମିକ୍ସ ଅଛି, କେବଳ ଆପଣଙ୍କୁ ଏଥିରେ ହାର୍ଡ଼ନର୍ ମିଶାଇବାକୁ ପଡ଼େ। ତେବେ କେମିତି କ'ଣ ପ୍ରୋସେସ୍ ରହିଛି, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏହା ପୂର୍ବରୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଏଥିରେ ଗୋଟିଏ ସ୍ପଞ୍ଜ ରହିଛି ଏବଂ ସାଥିରେ ଯେଉଁ ଇପକ୍ସି ରହିଛି, ରେଡ଼ି ମିକ୍ସ, ଏଥିରେ ମିକ୍ସ ହେଇ ଅଲରେଡ଼ି ଆସେ। କେବଳ ଆପଣଙ୍କୁ ଏଥିରେ ହାର୍ଡ଼ନର୍ ମିଶାଇବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରୋସେସ୍ଟି କେମିତି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ କେମିତି ଅଛି ଆଗରୁ ମିକ୍ସ ହେଇ। ଏହାର ଆଉ ଗୋଟିଏ ଭେରାଇଟି ଆସେ, ଯେଉଁଟାକି ଆପଣଙ୍କୁ ହାର୍ଡ଼ନର୍ ଆଉ ରେଜିନ୍ ଦୁଇଟାକ ଅଲଗା ଅଲଗା ମିଳେ, ସେଇଟାକୁ ମିଶାଇବାକୁ ପଡ଼େ। ଏଇଟା କିନ୍ତୁ ଅଲରେଡ଼ି ମିକ୍ସ ହେଇ ଆସୁଛି, କେବଳ ଆପଣଙ୍କୁ ହାର୍ଡ଼ନର୍ ମିଶାଇ। ଦେଖନ୍ତୁ, ଏ ବର୍ତ୍ତମାନ ହାର୍ଡ଼ନର୍ ଆମେ ଏଥିରେ ମିଶାଇଲୁ ଏବଂ ଏହାକୁ ମିକ୍ସ କରିବୁ ଇପକ୍ସି ସହିତ। ବର୍ତ୍ତମାନ ଏ ଯେଉଁ ବାଲ୍ଟି ଦେଇଛି, ଏଇଟା ଏଇ ବାଲ୍ଟିରେ ମିଶାଇବା ପାଇଁ ଦେଇଛି। ଆପଣ ଚାହିଁଲେ ତଳେ ମିଶାଇ ପାରିବେ ଟାଇଲ୍ସ ଉପରେ। ଟାଇଲ୍ସ ଉପରେ ଯଦି ମିଶାଉଛନ୍ତି ଇପକ୍ସି, ତେବେ ଲକ୍ଷ୍ୟ କରିବେ ସେଇଟା ମ୍ୟାଟ୍ ଫିନିସିଂ ଟାଇଲ୍ସ ହେଇନଥିବ। ଯଦି ମ୍ୟାଟ୍ ଫିନିସିଂ ଟାଇଲ୍ ଉପରେ ଆପଣ ଇପକ୍ସି ମିକ୍ସ କଲେ, ତେବେ ସେଟାକୁ ସଫା କରିବାକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଏଇଟା ଧ୍ୟାନ ରଖିବେ। ଏହାପରେ ଦେଖନ୍ତୁ, ଆମେ ଯେଉଁ ସ୍ପେସ୍ ଦେଇକି ଟାଇଲ୍ସ ଲଗେଇଥିଲୁ, ବର୍ତ୍ତମାନ ସେଇ ଜଏଣ୍ଟରେ ଆମେ ଇପକ୍ସି ବର୍ତ୍ତମାନ ଫିଲିଂ କରିବା ଆରମ୍ଭ କଲୁ। ଆପଣ ଚାହିଁଲେ ପୁଟି ପାତରେ ମଧ୍ୟ ଫିଲ୍ଅପ୍ କରିପାରିବେ। ଏଠି ଆମେ ଯେଉଁ ସ୍ପେଶାଲ ଟୁଲ୍ସ ରହିଛି ଇପକ୍ସି ଭରିବା ପାଇଁ, ସେଇ ଟୁଲ୍ର ଆମେ ବ୍ୟବହାର କରୁଛୁ। ସେଇ ଟୁଲ୍ର ଆମେ ବ୍ୟବହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ପ୍ରେସ୍ କରି ଆପଣ ଜଏଣ୍ଟରେ ଫିଲିଂ କରିବେ ଇପକ୍ସିକୁ। ଫିଲିଂ ପ୍ରୋସେସ୍ ଆପଣ ଏକାଥରକେ ମାନେ 10-15 ମିନିଟ୍ ଭିତରେ ଯେତିକି କରିଥିବେ, ସେଟାକୁ ସଫା କରିନେବେ ନା। ଏକାଥରକେ ଆପଣ ଦିନ ସାରା କରି ସଫା ଯଦି କରିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଛଡ଼େଇବା ପାଇଁ, ଇପକ୍ସି ସଫା କରିବା ପାଇଁ। ଆପଣ 10-15 ମିନିଟ୍ ଭିତରେ ଯେତିକି ଲଗାଇବେ, ସେଟାକୁ ତୁରନ୍ତ ସଫା କରି ନେଇଯିବେ। କେମିତି ସଫା କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରା ପ୍ରେସ୍ କରିକି ଜଏଣ୍ଟରେ ଭରିବେ ଇପକ୍ସିକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଏଠି ଯେଉଁ ଆମେ ଇପକ୍ସି ଭରୁଛୁ, ଏହାର ରେଟ୍ କେତେ ନେଉଛୁ। ବର୍ତ୍ତମାନ ଇପକ୍ସି ଭରିବାର ସ୍ପେଶାଲ କିଛି ରେଟ୍ ନାହିଁ। ଏଇଟା ଟାଇଲ୍ସ ଲଗାଇବା ଇନଷ୍ଟଲେସନ୍ ସାଥିରେ ଥାଏ। ଆମେ ଯେଉଁ ଇପକ୍ସି ବାଲା ଟାଇଲ୍ସ ଲଗାଉଛୁ, ଏ ଜଏଣ୍ଟ ଦେଇ ଯେଉଁ ଟାଇଲ୍ସ ଲଗାଉଛୁ, ଆମେ ପର୍ ସ୍କୋୟାର ଫିଟ୍ 18 ଟଙ୍କାର ନେଉଛୁ, ଯେଉଁଥିରେ ଟାଇଲ୍ସ ଲଗାଇବା ସହିତ ଇପକ୍ସି ଫିଲିଂ କରିବା ମଧ୍ୟ ଇନକ୍ଲୁଡ଼ ରହିଛି। ଦେଖନ୍ତୁ, ଇପକ୍ସି ଭରି ସାରିଲା ପରେ ଆପଣ ସ୍ପଞ୍ଜ ଯେଉଁ ମିଳିଥିଲା ଇପକ୍ସି ସାଥିରେ, ସେ ସ୍ପଞ୍ଜରେ ଆପଣ ଯେଉଁ କିଛି ସାମ୍ପୁ କିମ୍ବା ସାବୁନର ପାଣି ନେଇ ଏହାକୁ ସଫା କରିପାରିବେ ସ୍ପଞ୍ଜ ସାହାଯ୍ୟରେ। ସଫା କଲା ପରେ ଦେଖନ୍ତୁ ବର୍ତ୍ତମାନ ଲୁକ୍ କିଭଳିଆ ରହୁଛି ଘରର। ଏଠି ଆମେ ଯେଉଁ ଡାଇଗୋନାଲ ଲଗାଇଥିଲୁ, ଯାହାକୁ କି ପତଙ୍ଗ ଚାଲ ମଧ୍ୟ କହନ୍ତି, ଡାଇଗୋନାଲ ଟାଇଲ୍ସ ଲଗାଇଥିଲୁ। ଏଥିରେ ଗ୍ରୀନ୍ କଲର୍ର ଇପକ୍ସି ଫିଲିଂ ହେଇଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋର ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି।